ଆପଣ ମାନଙ୍କୁ ଆଜିର ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଭାଇସରୟ ସିରିଜର ଜନ୍ ଲରେନ୍ସଙ୍କ ବିଷୟରେ ପଢ଼ିବା। ଦେଖନ୍ତୁ, ଜନ୍ ଲରେନ୍ସ 1864-69 1864 ରୁ 1869 ପର୍ଯ୍ୟନ୍ତ ଅଫିସ ଥିଲେ। ତାଙ୍କ ସମୟରେ କ'ଣ କ'ଣ ହେଇଥିଲା ଆମେ ଜାଣିବା ବହୁତ ଜରୁରୀ। ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଙ୍ଗ୍ଲୋ ଭୁଟାନିଜ୍ ୱାର୍, ମାନେ ବ୍ରିଟିଶ ଇଣ୍ଡିଆ ତା ସହିତ ଆପଣ ଭୁଟାନ ସହିତ ୱାର୍ ହେଇଥିଲା, ଏଇଟା 1864 ହେଇଥିଲା, 1864 ମସିହା ହେଇଥିଲା। ୟାର ମାନେ ରେଜଲ୍ଟ ଯୋଉ ମନେ ରଖିବେ, ବ୍ରିଟିଶ ଇଣ୍ଡିଆ ଜିତି ଯାଇଥିଲା ପ୍ରଥମ କଥା। ଆଉ ଏଙ୍କ ସମୟରେ ପଞ୍ଜାବ ଟେନାନ୍ସି ଆକ୍ଟ ପାସ୍ ହେଇଥିଲା। ଆଉ ଗୋଟେ କଥା ହେଉଛି, ଏ ଜନ୍ ଲରେନ୍ସ ମାନେ ଗୋଟେ ନାଁରେ ପରିଚିତ, ତାକୁ କୁହାଯାଏ ପଲିସି ଅଫ୍ ମାଷ୍ଟରଲି ଇନଆକ୍ଟିଭିଟି। ଏଥିରେ ବେଶୀ କିଛି ବୁଝିବାର ନାହିଁ, କାରଣ କ୍ୱେଶ୍ଚିନ୍ ଡାଇରେକ୍ଟ ଆସିବ ଯେ ହୁଚ୍ ଅଫ୍ ଦ ଫଲୋଇଂ ଭାଇସରୟ ଇଜ୍ ନୋନ୍ ଫର୍ ପଲିସି ଅଫ୍ ମାଷ୍ଟରଲି ଇନଆକ୍ଟିଭିଟି, ତ ଆପଣ ସିଧା ଜନ୍ ଲରେନ୍ସ ଟିକ୍ କରିବେ, ଠିକ୍ ଅଛି। ତାପରେ ଆଉ ଗୋଟେ କଥା ହେଉଛି, ଏଙ୍କ ସମୟରେ ହାଇକୋର୍ଟ ସବୁ ଏଷ୍ଟାବ୍ଲିଶ୍ ହେଇଥିଲା, ଯେମିତି ବମ୍ବେ, କାଲକାଟା, ମାଡ୍ରାସ ଏସବୁ ହାଇକୋର୍ଟ ଚାଲୁ ହେଇଥିଲା। ଆଉ ଗୋଟେ କଥା ହେଉଛି, ଫୋର୍ଥ ହାଇକୋର୍ଟ ଗୋଟେ ହେଇଥିଲା ଆହ୍ଲାବାଦରେ, ଜାଣିଥିବେ 1866 କୋର୍ଟ ପହଞ୍ଚି ଲେଖା ହେଇଛି, ତା ପାଇଁ ବ୍ୟସ୍ତ ହେଉନି, ଠିକ୍ ଅଛି। ଆକ୍ଚୁଆଲି ଏଇଟା ଆଗ୍ରାରେ ହେଇଥିଲା, କୋର୍ଟ ଆଗ୍ରାରେ ହେଇଥିଲା, କିନ୍ତୁ ପରେ ଏହ୍ଲାବାଦକୁ ସିଫ୍ଟ କରିଦିଆ। ଆଉ ଗୋଟେ କଥା ହେଉଛି, ଜନ୍ ଲରେନ୍ସଙ୍କ ଟାଇମ୍ରେ ଇଣ୍ଡିଆ ଆଉ ୟୁରୋପ ସହିତ ଟେଲିଗ୍ରାଫ କମ୍ୟୁନିକେସନ ଷ୍ଟାର୍ଟ ହେଲା, ଠିକ୍ ଅଛି। ଏତିକି ହେଉଛି କଥା, ବେଶୀ କିଛି ମନେ ରଖିବାର ନାହିଁ, ଜଷ୍ଟ ଏତିକି ପଏଣ୍ଟ ଯଦି ଆପଣ ମନେ ରଖିବେ ତାହେଲେ ଆରାମସେ ଆପଣ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବେ। ମୁଁ ଭାବୁଛି ଆପଣ ବୁଝିଗଲେ। ୱିଶ୍ ୟୁ ହାପି ଲର୍ଣ୍ଣିଂ। ଥ୍ୟାଙ୍କ ୟୁ ଭେରି ମଚ୍।